ତିନିଟା ଇଞ୍ଜିନ୍ ଚାଲେ, ଗରିବ ଲୋକ ମରୁଛନ୍ତି ନା ନେତା ଜିତୁଛନ୍ତି? ଆମେ ଗରିବ ଲୋକ, ଆମେ ମରୁଛୁ ନା ଆଉ କ'ଣ କରିବୁ? ଘର ନାହିଁ, ଗୋଟିଏ ଘର ମୋର ପଡ଼ିଛି ସେମିତି ଚାଳ ଘରେ। କହିଥିଲେ ଭୋଟ ପାଇଲେ ଘର କରିବୁ, ଘର ଉପରେ ଘର ଦେଉଛନ୍ତି, ମୁଁ ରହିଛି। ଆଉ ଏଥର କାହାକୁ ଭୋଟ ଦେବା ନା, ଖାଲି ଗୋଡ଼େଇ ବାଡ଼େଇବାର। ହ୍ୟାଣ୍ଡିକେଟ୍ ସାର୍ଟିଫିକେଟ୍ ବି ମୋର ଅଛି। ଭତ୍ତା ପାଉଛନ୍ତି? ଭତ୍ତା ସେଇ 1000, ଆଉ ବେଶୀ ନାହିଁ। ବାର୍ଦ୍ଧକ୍ୟ ଭତ୍ତା, ହ୍ୟାଣ୍ଡିକ୍ୟାପ୍ ଭତ୍ତା କିଛି ନାହିଁ? କିଛି ନାହିଁ, ସେଇ 1000 ଟଙ୍କା। 1000? ଆଗ ସରପଞ୍ଚ ଯିଏ ଥିଲା, ନାଗି ନାଗି ତା ସାଙ୍ଗରେ ହେଲାନି। ଏମଏଲଏ କିଏ ଅଛନ୍ତି, ଦେଖିଛନ୍ତି? ନାଇଁ ବାପା, ଆମେ ତ ଗାଁ ଲୋକ, ଆମେ କୋଉଠି? ପୁଅ କେତେ ଜଣ? ପୁଅ 3 ଜଣ। 3 ଜଣ ପୁଅ, ବୋହୂ 3 ଜଣ? ବୋହୂ 2 ଜଣ ଅଛନ୍ତି, ସିଏ ବି ପକେଇଛନ୍ତି, ଏପର୍ଯ୍ୟନ୍ତ ଆସିନି। ସୁଭଦ୍ରା ଯୋଜନା ପାଇଲେଣି? କିଛି ପାଇନାହାନ୍ତି। ପାଇନାହାନ୍ତି କାହିଁକି? ପାଇନାହାନ୍ତି ତ ଆଉ, ସବୁ କହୁଛନ୍ତି ଲିଙ୍କ କର, ସେ ଆଧାର ଲିଙ୍କ କର, ସବୁ କରିକିରି ବି ନାହିଁ। ସବୁ କରିକି ନାହିଁ ମାନେ ଆପ୍ଲାଏ କରିଦେଇଛନ୍ତି? ଏ ସରକାର କହୁଛନ୍ତି ସମସ୍ତଙ୍କୁ ମିଳିଯାଇଛି 5000 ଟଙ୍କା। କାହାରିକି ତ ମିଳିନି। ଆଉ 3500 କହିଦେଲେ ଭତ୍ତା, କାହିଁ 3 ପଇସା ତ ବଢ଼େଇଲେନି, ଆମେ ତ ଖାଇବାକୁ ପାଇଲୁନି। ଆସିକି 73 ବର୍ଷ ହେଲା, ଆଉ କେତେ ଦିନ ସେ ଦେବେ ଆମକୁ ଭତ୍ତା? ଆଉ ଏଇ ଯୋଉ ମଲା ପରେ ବୋଧେ 3500 ଟଙ୍କା ଦେବେ। ଆଉ କହୁଥିଲେ ବିଜୁଳି ମାଗଣା କରିବା ତିନି। ହଁ, ସବୁ ମାଗଣା କରିକି ଥୋଇ ଦେଇଛନ୍ତି, ଆଉ ମାସ ପୁରୁନି ରିଡ଼ିଙ୍ଗ, ପଇସା ଦିଅ। ୟୁନିଟ୍ ପିଛା ଆହୁରି ଅଧିକା ପଇସା ନେଉଛନ୍ତି। ମୁଁ ନିଜେ କଞ୍ଜିବର ଅଛି। ମୁଁ ଏଠି ରହିଲେଣି, ମୋ ସ୍ୱାମୀ ମରିଗଲା ଦିନ ମୁଁ ଏଠି ରହିଛି। ତା ୟୁନିଟ୍ ତ ମାଗଣା ଛାଡ଼ୁନାହାନ୍ତି, ଆଉ ଟଙ୍କାଟା ତ କାଟୁନାହାନ୍ତି, ସୁଧ ପକେଇ ଦେଉଛନ୍ତି। ଯଦି ଏ ମାସରେ ନ ଦେଇଛି, 15 ଦିନ ରହିଗଲା, ସୁଧ ପକେଇ ଦେଉଛନ୍ତି। ସୁଧ ପକେଇ ଦେଉଛନ୍ତି। ଫାଇନ୍ 50 ଟଙ୍କା ପଡୁଛି 100ର। ତାହେଲେ କେମିତି ଚଳୁଛନ୍ତି ଘରେ? ସେମିତି କଷ୍ଟ ମଷ୍ଟ ହେଇକିରି, ପିଲା ଟିକେ ଡ୍ରାଇଭିଂ କରୁଛନ୍ତି, ଆଉ କ'ଣ କରିବା? ତିନିଟା ଇଞ୍ଜିନ୍ ଚାଲେ, ଗରିବ ଲୋକ ମରୁଛନ୍ତି ନା ନେତା ଜିତୁଛନ୍ତି? ଆମେ ଗରିବ ଲୋକ, ଆମେ ମରୁଛୁ ନା ଆଉ କ'ଣ କରିବୁ? ଘର ନାହିଁ, ଗୋଟିଏ ଘର ମୋର ପଡ଼ିଛି ସେମିତି ଚାଳ ଘରେ। କହିଥିଲେ ଭୋଟ ପାଇଲେ ଘର କରିବୁ, ଘର ଉପରେ ଘର ଦେଉଛନ୍ତି, ମୁଁ ରହିଛି। ଆଉ ଏଥର କାହାକୁ ଭୋଟ ଦେବା ନା, ଖାଲି ଗୋଡ଼େଇ ବାଡ଼େଇବାର। ବାଡ଼େଇବେ ଯିଏ ଆସିବ। ଆଉ ଏଥର ସେଇଆ। ଆଉ ମୋ ଗୋଟେ କଥା, ତମେ ଆଶ୍ରା ଦବ, ଆଶ୍ରା ଦେଇକି ତ ଆଶାଟା ଗୋଟେ ପୂରଣ କରିବନି, ହବ କେମିତି? ତେଣୁ ମୁଁ ଗୋଟେ କହୁଛି, ମୁଁ ଗୋଟେ ବୁଢ଼ୀ ଲୋକ, ମୁଁ ଆଶ୍ରା କରିଛି, ପୁଅ ଏଇଟା ଦବ ମୁଁ ଖାଇବି। ପୁଅ ଯଦି ନଦେଲା, ଆଉ ଖାଇବି କ'ଣ? ସେଇଭଳିଆ ପରିସ୍ଥିତି, ବହୁତ କଷ୍ଟରେ ବାପା ଅଛି।